ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କିଚେନରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଆଜିର ରେସିପି ବେସନ ଆଳୁ ତରକାରୀ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ପିଆଜ ନେଇଛି, ତାକୁ କାଟିକି ରଖିଛି, ଆଉ 10-12 ଫଡ଼ା ରସୁଣ ନେଇଛି, ଆଉ କିଛି ଅଦା ନେଇଛି, ଆଉ ଗୋଟେ ଆଳୁ ନେଇଛି, ଯାହାକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି ଦେଖନ୍ତୁ। ଆଉ ଗିନାରେ ମୁଁ କିଛି ନେଇଛି ବେସନ। ଦେଖନ୍ତୁ, ବେସନ ନେଇଛି, ଅଳ୍ପ କିଛି ନେଇଛି। ସେଥିରେ କିଛି ହଳଦୀ ପକାଇଦେଲି, ତାପରେ କିଛି ଲୁଣ ଆଡ଼୍ କରିବା। ତାକୁ ପାଣି ପକାଇକି, ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଭଲ ଭାବେ ଗୋଳେଇ, ପାଣି ଅଳ୍ପ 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 ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ବେଟରଟା ଆମେ ରେଡ଼ି କରି ରଖିଦେଲେ। ଏବେ ଆକୁ କିଛି ସମୟ ପାଇଁ ରଖିଦେବା। ଏବେ ଆମେ ମସଲା ପ୍ରସ୍ତୁତି କରିବା। କିଛି ଜିରା ପକାଇଦେଲେ, ତାପରେ ଆମେ କିଛି ରସୁଣ ନେବା ଏଥିରେ, ତାପରେ ସେଥିରେ କିଛି ପିଆଜ ଆଡ଼୍ କରିବା, ତାପରେ ସେଥିରେ ଅଦା ଆଡ଼୍ କରିବା। ଆପଣ ଚାହିଁଲେ ମସଲାରେ ଟମାଟୋ ନେଇପାରନ୍ତି, ନହେଲେ ସ୍କିପ୍ କରିପାରିବେ, ନହେଲେ ମସଲା ସହିତ ଆପଣ ପଛରେ ଟମାଟୋକୁ କଷି ପାରିବେ। ମୁଁ ଏଥିରେ ଗ୍ରାଇଣ୍ଡ କରି ନେଉଛି ମୋ ଟମାଟୋକୁ। ଦେଖନ୍ତୁ, ଏବେ କଡ଼େଇଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ତେଲ ପକାଇଦେବା। ତାପରେ ସେଥିରେ ଆମେ କିଛି ତେଜପତ୍ର ପକାଇଦେବା। ଆପଣ ଚାହିଁଲେ ଏଥିରେ ଗୋଟା ମସଲା ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ କଡ଼େଇଟି ଭଲ କି ଗରମ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବେ ଭାଜି ନେବା। ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଆମେ ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ମସଲାଟିକୁ ଆଡ଼୍ କରିଦେବା। ମସଲାଟିକୁ ଭଲ ଭାବେ ଭାଜି ନେବା, ତେଲ ସହିତ ଭଲକି ମିକ୍ସ କରିନେବା। ତାପରେ ସେଥିରେ କିଛି ହଳଦୀ ଆଉ ସେଥିରେ କିଛି ଲୁଣ ଆଡ଼୍ କରିକି ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ସେଥିରେ କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା ଆମେ ଆଡ଼୍ କରିଛୁ। ମସଲାଟିକୁ ଭଲ ଭାବେ ଆମେ କଷି ନେବୁ। ମସଲାଟି ଆମର ହେଇଗଲାଣି। ଏବେ ଆମେ ଆଳୁ ଆଡ଼୍ କରିଦେବା। ତାପରେ ଆକୁ ଢାଙ୍କିଦେବା। 15-20 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ହେଇଯାଇଛି, ଆଳୁ ବି ଆମର ସିଝି ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବୁ। ଆବଶ୍ୟକତା ମସଲାକୁ ଦେଖି ଆମେ ପାଣି ଦେବୁ। ଆବଶ୍ୟକତା ଅନୁସାରେ ଆମେ ଆଉଥରେ ଏଥିରେ ଆଉ କିଛି ପାଣି ଆଡ଼୍ କରିବୁ, କାରଣ ଆଳୁଟା ଭଲକି ସିଝିନି, ଦର ସିଝା ହେଇଛି। ତରକାରୀ ଫୁଟି ଆସିଲେ ଆମର ଆଳୁ ସିଝିଯିବ। ତାପରେ ଆମେ ଏଥିରେ ବେସନ ଆଡ଼୍ କରିବୁ। ତରକାରୀ ଆମର ଭଲକି ଫୁଟି ଆସିଲାଣି। ଏବେ ଆମେ ଏଥିରେ ବେସନକୁ ଆଡ଼୍ କରିବୁ। ଏବେ ଆମେ ବେସନକୁ ଆଡ଼୍ କରିବୁ। ସେଟା ତରକାରୀଟା ଯେତେବେଳେ ଫୁଟିବ, ଭଲ ଭାବେ ଗରମ ହେଇଯିବ, ବେସନ ଗୁଡ଼ିକ ଉପରକୁ ଭାସି ଉଠିବ। ଦେଖନ୍ତୁ, ଭାରି ବଢ଼ିଆ ଲାଗିବ ତରକାରୀଟା। ଥରେ ତିଆରି କରି ଖାଆନ୍ତୁ, ଭାରି ଟେଷ୍ଟି ଲାଗିବ। ଖାଇକି ଆମକୁ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗୁଛି ତରକାରୀ। ଦେଖନ୍ତୁ, ଭାସିଲା ନା? ଏଇଭଳି ତିଆରି ତରକାରୀ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମର ବେସନ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆମେ ଏକ ପ୍ଲେଟ୍ରେ ବାହାର କରିନେବୁ ଆଉ ଏଇଭଳି ସଜେଇ ନେବୁ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଏ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।